ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଦ୍ୱିତୀୟ ଅଧ୍ୟାୟ, ଯେଉଁ ପଦ୍ୟ ବିଭାଗ ରହିଛି ବା କବିତା ରହିଛି, ସେ କବିତାର ଦ୍ୱିତୀୟ ପାଠ ବା ଦ୍ୱିତୀୟ ଅଧ୍ୟାୟ ରହିଛି ପ୍ରଭାତ ଅବକାଶ। ସେ ପ୍ରଭାତ ଅବକାଶ କବିତାଟିକୁ ଆମେ ଆଜି ଦେଖିବା। ଠିକ୍ ଅଛି? ତେଣୁ କବିତାକୁ ଯିବା ପୂର୍ବରୁ ପ୍ରଥମେ ଆମେ ଏହି କବିତାର କବି ଯିଏ ରହିଛନ୍ତି, ଆମର କବି ବନମାଳୀ ଦାସ, ସେ କବିଙ୍କ ବିଷୟରେ ଆଜି ଆମେ ପ୍ରଥମେ ଦେଖିବା। ପିଲାମାନେ, କବିଙ୍କ ପରିଚୟ ବିଷୟରେ ଜାଣିବା, ତାପରେ ଆମେ କବିତାକୁ ଆସିବା। ତା ପୂର୍ବରୁ ପିଲାମାନେ, ମୁଁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଯେ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି ବା ବର୍ତ୍ତମାନ ଏବେ ଦେଖୁଛନ୍ତି, ଦୟାକରି ପିଲାମାନେ ମୋର ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟି ଆସୁଛି, ତାକୁ ମଧ୍ୟ ପ୍ରେସ୍ କରାଇଦେବେ ବା ଦବାଇ ଦେବେ, ଯାହାଫଳରେ ମୁଁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ପିଲାମାନେ ଅପଲୋଡ଼ କରିବି, ତାର ଯେଉଁ ନୋଟିଫିକେସନ୍ଟି ସର୍ବପ୍ରଥମେ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ଠିକ୍ ଅଛି? ତେଣୁ ପିଲାମାନେ, ଚାଲ ଆମେ ଏବେ ଦେଖିବା ଏ କବିତାର କବି ଯିଏ ରହିଛନ୍ତି, ଆମର ବନମାଳୀ ଦାସଙ୍କର ପରିଚୟ କ'ଣ ରହିଛି। ଠିକ୍ ଅଛି? ଯେଉଁ ପରିଚୟ ରହିଛି କବିଙ୍କର, ଦେଖିପାରୁଛ, କବି ବନମାଳୀ ଦାସ ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି। ଠିକ୍ ଅଛି? କବି ବନମାଳୀ ଦାସ କେଉଁ ଶତାବ୍ଦୀର ଜଣେ କବି? ଅଷ୍ଟାଦଶ ଶତାବ୍ଦୀର କବି। କେଉଁ କବି ଭାବରେ ସେ ପରିଚିତ? ଭକ୍ତ କବି ବନମାଳୀ ଦାସରେ ସେ ପରିଚିତ। ସେ ପୁରୀରେ ବାସ କରୁଥିଲେ। ଅର୍ଥାତ୍ କବି ବନମାଳୀ ଦାସ କେଉଁଠାରେ ବାସ କରୁଥିଲେ ନା ଆମର ପୁରୀରେ ସେ ବାସ କରୁଥିଲେ। ଜଗନ୍ନାଥ ଧାମ ପୁରୀରେ ସେ ବାସ କରୁଥିଲେ, ଶ୍ରୀକ୍ଷେତ୍ର ସେ ବାସ କରୁଥିଲେ। ସେ ଜଗନ୍ନାଥ ଦାସଙ୍କ ସେବକ ଭାବରେ ବହୁ ଜଣାଣ ବା ଭଜନ ରଚନା କରି ଯାଇଛନ୍ତି। ଠିକ୍ ଅଛି? କବି ବନମାଳୀ ଦାସ ପ୍ରଭୁ ଜଗନ୍ନାଥଙ୍କ ଜଣେ ସେବକ ଭାବରେ ଅନେକ ଭଜନ ଓ ଜଣାଣ ରଚନା କରି ଯାଇଛନ୍ତି। ସେ କୃଷ୍ଣଙ୍କୁ ନେଇ ମଧ୍ୟ ଅନେକ କବିତା ଲେଖିଛନ୍ତି। ତାଙ୍କ କବିତା ଗୁଡ଼ିକ ସରଳ ଓ ସଙ୍ଗୀତମୟ। ପିଲାମାନେ, କବି ବନମାଳୀ ଦାସଙ୍କର ଯେଉଁ କବିତା ଗୁଡ଼ିକ ସେ ଲେଖି ଯାଇଛନ୍ତି ନା, ବହୁତ ସରଳ ଆଉ ସଙ୍ଗୀତମୟ। କାରଣ ସମସ୍ତ କବିତା ଯେତେ କବି ସେ ଲେଖିଛନ୍ତି, ସେ କବିତା ଗୁଡ଼ିକୁ ସେ ବନମାଳୀ ପଦାବଳୀ ନାମକ ଏକ ପୁସ୍ତକରେ ଏକତ୍ର କରି ଛପା ଯାଇଛି। ଠିକ୍ ଅଛି? ତେଣୁ ଆଜି ଆମେ ଯେଉଁ କବିତାଟି ପଢ଼ିବା, ପ୍ରଭାତ ଅବକାଶ, ଏହା କବିଙ୍କର ବନମାଳୀ ପଦାବଳୀ ପୁସ୍ତକରୁ ସଂଗୃହୀତ କରାଯାଇଛି। ସେ ସମସ୍ତ କବିତାକୁ ଗୋଟେଠି ବା ଏକତ୍ର କରି ସେ ଗୋଟିଏ ପୁସ୍ତକ ରଖିଛନ୍ତି, ଯାହାକି ବନମାଳୀ ପଦାବଳୀ ନାମରେ ପରିଚିତ। ଠିକ୍ ଅଛି? ଇଏ ଥିଲା ପିଲାମାନେ କବି ବନମାଳୀ ଦାସଙ୍କର କିଛି ପରିଚୟ। ତାଙ୍କ ବିଷୟରେ କିଛି ଆମେ ଜାଣିଲେ ବର୍ତ୍ତମାନ। ତାପରେ ଆମେ ଯିବା, କବିତାକୁ ଯିବା ପିଲାମାନେ। ତେଣୁ କବିତାରେ କ'ଣ ରହିଛି ଦେଖିବା। କବିତାକୁ ଆମେ ଗାନ କରିବା, ବୁଝିବା। ଠିକ୍ ଅଛି ପିଲାମାନେ? କ'ଣ ରହିଛି କବିତା ଦେଖିବା। ଉଠ ନିଶି ପାହିଲା ଏଥର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର, ହେ ବଂଶୀଧର। ଉଠ ନିଶି ପାହିଲା ଏଥର। ତେଣୁ କବି କହୁଛନ୍ତି, ଉଠ ନିଶି। ନିଶି କହିଲେ ପିଲାମାନେ ରାତି, ପାହିଲା ଏଥର ହେ ବଂଶୀଧର। ବଂଶୀ ଧରନ୍ତି ଯେ ବଂଶୀଧର। ତେଣୁ ବଂଶୀଧର କହିଲେ ପିଲାମାନେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ସଦା ସର୍ବଦା ବଂଶୀ ଧାରଣ କରିଥାନ୍ତି, ତେଣୁ ଶ୍ରୀକୃଷ୍ଣଙ୍କୁ ବଂଶୀଧର ବୋଲି ସମ୍ବୋଧନ କରାଯାଇଛି। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି, ହେ ବଂଶୀଧର, ଉଠିଯାଅ, ନିଶି ପାହିଗଲାଣି ବା ରାତି ପାହିଗଲାଣି। ତେଣୁ ମନ୍ଦିରରେ ଶୁଆ ଡାକ ଛାଡ଼ିଲେଣି। ମନ୍ଦିରେ ଡାକିଲେ ଶୁକ। ଶୁକ କହିଲେ ପିଲାମାନେ ଶୁଆ। ଶୁକ ହେଉଛି ଶୁଆର ପ୍ରତିଶବ୍ଦ। ତେଣୁ ଶୁଆ କେଉଁଠାରେ ରାବିବାର ସୂଚନା ମିଳୁଛି ନା ମନ୍ଦିରରେ, ଅର୍ଥାତ ମନ୍ଦିରରେ ଶୁଆ ରାବିବାର ସୂଚନା ମିଳୁଛି। ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ। ତେଣୁ ବୃକ୍ଷରେ କିଏ ରାବିବାର ସୂଚନା ମିଳୁଛି ନା କାକ। କାକ କହିଲେ ପିଲାମାନେ କାଉ। ଠିକ ଅଛି, କାକ କହିଲେ କାଉ। ବୃକ୍ଷରେ କାଉ ରାବିବାର ସୂଚନା ମିଳିଲାଣି ବା ମିଳୁଛି। ଏବଂ କୁହୁ କୁହୁ ରଟେ ପିକ। କୁହୁ କୁହୁ କିଏ ରାବେ ପିଲାମାନେ ନା ପିକ। ପିକ କହିଲେ ପିଲାମାନେ କୋଇଲି। କିଏ କୁହୁ କୁହୁ ରାବେ? କୋଇଲି କୁହୁ କୁହୁ ରାବେ। ତେଣୁ କବି କହୁଛନ୍ତି, ମନ୍ଦିରରେ ଶୁଆ ରାବିଲେଣି, ବା ମାତା ଯଶୋଦା କହୁଛନ୍ତି, ମନ୍ଦିରରେ ଶୁଆ ରାବିଲେଣି, ବୃକ୍ଷରେ କାଉ ରାବିଲେଣି ଏବଂ ପିକ ବା କୋଇଲି ରାବିଲେଣି, କୁହୁ କୁହୁ କରି କୋଇଲି ରାବିଲେଣି। ତା ସହିତ କୁକୁଡ଼ା ଡାକ ଛାଡ଼ିଲେଣି। ଶୀଘ୍ର ଉଠିଯାଅ ହେ ବଂଶୀଧର। ପିଲାମାନେ, କୁକୁଟ କହିଲେ କୁକୁଡ଼ାର ପ୍ରତିଶବ୍ଦ କୁକୁଟ। ଠିକ ଅଛି, କୁକୁଟ କହିଲେ କୁକୁଡ଼ା। କୁକୁଟ ଡାକ ଛାଡ଼ିଲେଣି ବା ରାତି ପାହିଯିବାର ସୂଚନା ଦେଲେଣି। ହେ ବଂଶୀଧର, ଉଠ, ନିଶି ପାହିଗଲାଣି ବା ରାତି ପାହିଗଲାଣି, ଆଉ କେତେ ସମୟ ଶୋଇଛ? ହେ ବଂଶୀଧର, ଉଠିଯାଅ, ସକାଳ ପାହିଲାଣି ବା ରାତି ପାହିଗଲାଣି। ସମସ୍ତ ପକ୍ଷୀମାନେ ରାବ ଦେଲେଣି ଏବଂ ସକାଳ ହେବାର ସୂଚନା ଦେଲେଣି। ତେଣୁ କେଉଁ କେଉଁ ପକ୍ଷୀ ସକାଳ ହେବାର ସୂଚନା ଦେଉଛନ୍ତି ନା ମନ୍ଦିରରେ କାଉ, ସରି, ମନ୍ଦିରରେ ଶୁଆ ବା ଶୁକ, ବୃକ୍ଷରେ କାଉ ଆଉ କୋଇଲି ଏବଂ ଘରେ କୁକୁଡ଼ା ଇତ୍ୟାଦି ପକ୍ଷୀ ରାତି ପାହିଯିବାର ସୂଚନା ଦେଲେଣି। ଠିକ ଅଛି, ତାପର ପଦକୁ ଯିବା ପିଲାମାନେ। ତାପର ପଦରେ କ'ଣ ରହିଛି ଦେଖିବା। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି। ଝରିରେ ରଖିଛି ବାସ ନୀର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ତେଣୁ ଡାକେ ଯଶୋବନ୍ତୀ ଭାଳି, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି, ଉଠ ମୋର ବନମାଳୀ। ବନମାଳୀ କହିଲେ ଶ୍ରୀକୃଷ୍ଣ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ବନମାଳୀ ବୋଲି କହୁଛନ୍ତି। ହେ ବନମାଳୀ, ଉଠିଯାଅ। କ'ଣ କରିବି ନା ଶ୍ରୀମୁଖକୁ ମୁଁ ପଖାଳି ଦେବି, ଅର୍ଥାତ ଶ୍ରୀକୃଷ୍ଣଙ୍କର ମୁଖ ପାଳନ କରିଦେବେ ବା ମୁଖକୁ ସରି ପଖାଳି ଦେବେ ବା ମୁଖକୁ ଧୋଇଦେବେ। କେଉଁଥିରେ ନା ଝରିରେ ରଖିଛି ବାସ ନୀର, ହେ ବଂଶୀଧର। ତେଣୁ ଶ୍ରୀକୃଷ୍ଣଙ୍କର ମୁଖକୁ ବା ଶ୍ରୀମୁଖକୁ ଯେଉଁ ବାସ ନୀରରେ, ଝରିରେ ରଖିଥିବା ବାସ ନୀରରେ ସେ ପଖାଳନ କରିଦେବେ ବା ଧୌତ କରିଦେବେ ବା ଧୋଇଦେବେ। କେଉଁଥିରେ ନା ବାସ ନୀରରେ। ବାସ ନୀର କହିଲେ ପିଲାମାନେ ସୁଗନ୍ଧଯୁକ୍ତ ଜଳରେ ବା ବାସ୍ନା ଜଳରେ। ବାସନୀର କେଉଁଥିରେ ସାଇତି ରଖିଛନ୍ତି ମାତା ଯଶୋଦା ନା ଝରିରେ ପିଲାମାନେ। କେଉଁଥିରେ ନା ଝରିରେ। ତେଣୁ ଶ୍ରୀକୃଷ୍ଣଙ୍କର ମୁଖକୁ ମାତା ଯଶୋଦା ବାସନୀରରେ ବା ସୁଗନ୍ଧଯୁକ୍ତ ଜଳରେ ଧୋଇଦେବେ ବୋଲି କହୁଛନ୍ତି। ଉଠିଯାଅ ହେ ବନମାଳୀ, ନିଶି ପାହିଗଲାଣି, ସକାଳ ହୋଇଗଲାଣି, ଉଠିଯାଅ, ମୁଁ ତୁମର ଶ୍ରୀମୁଖକୁ ଝରିରେ ରଖିଥିବା ବାସନୀରରେ ପଖାଳି ଦେବି ବା ଧୋଇଦେବି। ଠିକ୍ ଅଛି ପିଲାମାନେ, ତାପର ପଦକୁ ଯିବା। ତାପର ପଦ କ'ଣ ରହିଛି ଦେଖିବା। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି, ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର, ହେ ବଂଶୀଧର। ଉଠ ନିଶି ପାହିଲା ଏଥର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମାତା ଯଶୋଦା କହୁଛନ୍ତି, ଉଠିଯାଅ ହେ ବଂଶୀଧର। ମୁଖ ପଖାଳି ଦେବା ପରେ ସେ ଶ୍ରୀକୃଷ୍ଣଙ୍କୁ ଅମୃତ ପାଣି କଦଳୀ, ଅମୃତ ପାଣି କଦଳୀ ଲବଣୀ ସହିତ ଗୋଳି ଖାଇବାକୁ ଦେବି। ତା ସହିତ ଅଧାମ, ଅଧାମ କହିଲେ ପିଲାମାନେ ରାବିଡ଼ି, ଗୋଟିକା, ଗୋଟିକା କହିଲେ ସନ୍ଦେଶ ବା ପେଡ଼ା, ପୁଳି, ଖଣ୍ଡ ସଙ୍ଗରେ ସର ଭୁଞ୍ଜାଇବି ବା ଖାଇବାକୁ ଦେବି। ଠିକ୍ ଅଛି। ତେଣୁ ଶ୍ରୀକୃଷ୍ଣଙ୍କର ଯେଉଁ ଖାଦ୍ୟ ଗୁଡ଼ିକ ଅତି ପ୍ରିୟ, ସେ ସେଗୁଡ଼ିକ ମଧ୍ୟରେ ଲବଣୀ ସବୁଠାରୁ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ଲବଣୀ ବା ଲହୁଣୀ, ଲବଣୀ ସାଙ୍ଗରେ ଅମୃତ ପାଣି କଦଳୀ, ଅଧାମ ବା ରାବିଡ଼ି, ଗୋଟିକା ବା ସନ୍ଦେଶ ବା ପେଡ଼ା, ପୁଳି, ଖଣ୍ଡସର ଇତ୍ୟାଦି ଭୁଞ୍ଜାଇବି ବା ଇତ୍ୟାଦି ଖୁଆଇ ଦେବି। ମାତା ଯଶୋଦା କହୁଛନ୍ତି, ଉଠିଯାଅ ହେ ବଂଶୀଧର, ନିଶି ପାହିଗଲାଣି, ସକାଳ ପାହିଗଲାଣି, ତେଣୁ ଆଉ ବିଳମ୍ବ ନ କରି ଉଠିଯାଅ। ତାପରେ କ'ଣ ରହିଛି ଦେଖିବା। ତାପର ପଦକୁ ଯିବା। ତାପର ପଦରେ ରହିଛି ପିଲାମାନେ, ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛୁର ହେବ, ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛୁର ହେବ, ଦଧି ଅର୍ଣ୍ଣ ସାଥେ ନେବ, ଦଧି ଅର୍ଣ୍ଣ ସାଥେ ନେବ, ନଦୀ କୂଳେ କରିବ ଆହାର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ତେଣୁ ଉଠ ରାମ ବାସୁଦେବ। ରାମ କହିଲେ ବଳରାମ, ବାସୁଦେବ ହେଉଛନ୍ତି ଶ୍ରୀକୃଷ୍ଣ। ମାତା ଯଶୋଦା କହୁଛନ୍ତି, ହେ କୃଷ୍ଣ ବଳରାମ, ଉଠିଯାଅ, ଗୋଗୋଷ୍ଠେ ଉଛୁର ହେବ। ଗୋ ଗୋଷ୍ଠ କହିଲେ ପିଲାମାନେ ଗାଈ ଗୋଠ ନେଇ ଯିବାକୁ ଉଛୁର ହେବ ବା ବିଳମ୍ବ ହେବ ବା ଡେରି ହେବ। ନିଶି ପାହିଗଲାଣି, ରାତି ପାହିଗଲାଣି। ବିଭିନ୍ନ ପକ୍ଷୀମାନେ ରାତି ପାହିଯିବାର ସୂଚନା ଦେଲେଣି। ତେଣୁ ଉଠିଯାଅ, ଗାଈ ଗୋଠ ଧରି ବନକୁ ଯିବାରେ ବିଳମ୍ବ ହେବ ବା ଉଛୁର ହେବ। ମୁଁ ଦଧି ଅନ୍ନ ସାଇତି କରି ରଖିଛି ବା ସଜେଇ ଦେଇଛି, ତୁମେ ସାଥିରେ ନେବ ଏବଂ ଯମୁନା ନଦୀ କୂଳରେ ଆହାର କରିବ। ତେଣୁ ଶ୍ରୀକୃଷ୍ଣ ବଳରାମ ସାଥିରେ କ'ଣ ନେବା ପାଇଁ ମାତା ଯଶୋଦା କହିଛନ୍ତି ନା ଦଧି ଅନ୍ନ। ଦଧି କହିଲେ ପିଲାମାନେ ଦହି, ଅନ୍ନ କହିଲେ ଭାତ। ଦହି ଭାତ ସାଥିରେ ନେବ ଏବଂ ନଦୀ କୂଳରେ ଆହାର କରିବ ବା ଭୋଜନ କରିବ। ଠିକ ଅଛି। ତେଣୁ ଦଧି ଅନ୍ନ କେଉଁଠାରେ ଭୋଜନ କରିବା କଥା ମାତା ଯଶୋଦା କହିଛନ୍ତି ନା ନଦୀ କୂଳରେ। ତେଣୁ ନଦୀ କୂଳରେ ଦଧି ଅନ୍ନ ସାଥିରେ ନେଇ ଭୋଜନ କରିବା ପାଇଁ ମାତା ଯଶୋଦା କହିଛନ୍ତି। ଠିକ ଅଛି, ତାପର ପଦକୁ ଯିବା। ତାପର ପଦରେ କ'ଣ ରହିଛି ଦେଖିବା। ତାପର ପଦରେ ରହିଛି ପିଲାମାନେ, ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ତେଣୁ ମାତା କହୁଛନ୍ତି, ବାଛୁରୀ ଚରାଇ କାଲି ପଥ ଶ୍ରମ ପାଇ, କାଲି ଯେଉଁ ବାଛୁରୀ ଚରାଇବାକୁ ଯାଇଥିଲୁ ବା ଗାଈ ଚରାଇବାକୁ ଯାଇଥିଲୁ, ସେ ଗାଈ ଚରାଇବାକୁ ଯାଇ କାଲି କ'ଣ ପଥଶ୍ରମ ହୋଇଛି କି? କାଲି କ'ଣ ଚାଲି କରି ଚାଲିବାର କଷ୍ଟ ଶରୀରରେ ପଡ଼ିଛି କି ତାର ପ୍ରଭାବ, ଯାହାଫଳରେ ତୁ ଅଳସରେ ଶୋଇଅଛୁ? ଏବଂ କାଲିର ସେଇ ପଥଶ୍ରମ ଦ୍ୱାରା, କାଲିର ସେଇ ଚାଲିବାର ପରିଶ୍ରମ ଯୋଗୁଁ ତୋ ଶରୀର କ'ଣ ଅଶକତ ହୋଇଯାଇଛି କି ବା ତୋ ଶରୀର ଦୁର୍ବଳ ହୋଇପଡ଼ିଛି କି, ଶକ୍ତିହୀନ ହୋଇପଡ଼ିଛି କି, ଯାହାଫଳରେ ତୁ ଅଳସରେ ଶୋଇଅଛୁ? କ'ଣ ହୋଇଛି? ଉଠି ଯାଅ, ସକାଳ ପାହିଗଲାଣି ବା ନିଶି ପାହିଗଲାଣି, ସକାଳ ହୋଇଗଲାଣି। ମାତା ଭାଙ୍ଗି ପଡ଼ିଛନ୍ତି, ମାତା ବ୍ୟସ୍ତ ହୋଇପଡ଼ିଛନ୍ତି। ମାତା ଯଶୋବନ୍ତୀ, ମାତା ଯଶୋଦା ଶ୍ରୀକୃଷ୍ଣ ବଳରାମକୁ ଉଠାଇବାକୁ ଚେଷ୍ଟା କରୁଛନ୍ତି। ନିଶି ପାହି ଯିବାରୁ କହୁଛନ୍ତି, କାଲି କ'ଣ ବାଛୁରୀ ଚରାଇବାକୁ ଯେଉଁ ଯାଇଥିଲୁ ବା ଗାଈ ଚରାଇବାକୁ ଯାଇଥିଲୁ, ପଥଶ୍ରମ ପାଇ କ'ଣ ତୋର ଶରୀର ଦୁର୍ବଳ ଏବଂ ଅଶକତ ହୋଇଯାଇଛି କି, ଯାହାଫଳରେ ତୁ ଏତେ ସମୟ ପର୍ଯ୍ୟନ୍ତ ଶୋଇ ରହିଅଛୁ ବୋଲି ମାତା ଯଶୋଦା ଭାବୁଛନ୍ତି। ଠିକ ଅଛି, ତାପର ପଦକୁ ଯିବା ପିଲାମାନେ। ତାପର ପଦ କ'ଣ ରହିଛି? ସିଂହ ଦ୍ୱାରେ ଗୋପ ସୁତ ଡାକନ୍ତି ଉଠ ଅଚ୍ୟୁତ। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ। କେତେ ନିଦ୍ରା ଯାଉ ତୁ ତ, କେତେ ନିଦ୍ରା ଯାଉ ତୁ ତ। ଆକାଶେ ଉଦୟ ଦିନ କର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମାତା ଯଶୋବନ୍ତୀ ମନେ ପକାଇ ଦେଉଛନ୍ତି ଯେ ସିଂହଦ୍ୱାରେ ଗୋପସୁତ ମାନେ ଆସି ଡାକ ଛାଡ଼ିଲେଣି। ଗୋପସୁତ କହିଲେ ପିଲାମାନେ ଗୋପାଳ ବାଳକମାନେ। ସିଂହଦ୍ୱାରରେ ଗୋପସୁତ ମାନେ ଅର୍ଥାତ୍ ଗୋପାଳ ବାଳକମାନେ ବା ଗୋପ ବାଳକମାନେ ଡାକ ଛାଡ଼ିଲେଣି। କ'ଣ ବୋଲି ନା ଅଚ୍ୟୁତ ବୋଲି ଡାକୁଛନ୍ତି, ଡାକ ଛାଡ଼ୁଛନ୍ତି। ତାହେଲେ ସିଂହଦ୍ୱାର ନିକଟରେ କେଉଁମାନେ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି ନା ଗୋପସୁତ ମାନେ ବା ଗୋପାଳ ମାନେ। ଗୋପସୁତ ମାନେ ଶ୍ରୀକୃଷ୍ଣଙ୍କୁ କ'ଣ ବୋଲି ଡାକୁଛନ୍ତି ନା ଅଚ୍ୟୁତ। ଶ୍ରୀକୃଷ୍ଣଙ୍କର ଆଉ ଗୋଟିଏ ନାମ ହେଉଛି ପିଲାମାନେ ଅଚ୍ୟୁତ। ଅଚ୍ୟୁତ କହି ଶ୍ରୀକୃଷ୍ଣଙ୍କୁ କେଉଁମାନେ ଡାକୁଛନ୍ତି? ଗୋପସୁତ ମାନେ ବା ଗୋପାଳ ବାଳକ ମାନେ। ଠିକ ଅଛି, ଗୋପସୁତ କହିଲେ ଗୋପାଳ ବାଳକ ମାନେ ବା ଗୋପସୁତ ମାନେ, ପୁଅମାନେ। ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଅଚ୍ୟୁତ ବୋଲି ଡାକୁଛନ୍ତି। କହୁଛନ୍ତି କେତେ ନିଦ୍ରା ଯାଉ ତୁ ତ, କେତେ ସମୟ ପର୍ଯ୍ୟନ୍ତ ତୁ ନିଦ୍ରା ଯାଇଛୁ ବା ଶୋଇ ରହିଛୁ। ଆକାଶେ ପରା ଦିନ ଉଦୟ ହେଇଗଲେଣି। ଦିନକର, ଦିନକର କହିଲେ ପିଲାମାନେ ସୂର୍ଯ୍ୟ। ଦିନରେ ସେ କର ବା କିରଣ ପ୍ରଦାନ କରୁଥିବାରୁ ସୂର୍ଯ୍ୟଙ୍କୁ ଦିନକର ବୋଲି କୁହାଯାଇଛି। ସୂର୍ଯ୍ୟଙ୍କର ଗୋଟିଏ ନାମ ହେଉଛି ଦିନକର। ତେଣୁ ଆକାଶେ ପରା ବା ଆକାଶରେ ପରା ସୂର୍ଯ୍ୟ ଉଦୟ ହେଇଗଲେଣି, ନିଶି ପାହିଗଲାଣି, ତୁ କେତେ ସମୟ ପର୍ଯ୍ୟନ୍ତ ଶୋଇ ରହିଛୁ ହେ ଅଚ୍ୟୁତ, ହେ ଶ୍ରୀକୃଷ୍ଣ ବୋଲି ଗୋପସୁତମାନେ ସିଂହଦ୍ୱାର ନିକଟରେ ଉପସ୍ଥିତ ହୋଇ ଡାକ ଛାଡ଼ୁଛନ୍ତି। ହେ ଶ୍ରୀକୃଷ୍ଣ, ହେ ଅଚ୍ୟୁତ, ଆକାଶରେ ଆମର ଦିନକର ଉଦୟ ହେଇଗଲେଣି, ତୁ ଉଠି ପଡ଼େ, କେତେ ସମୟ ପର୍ଯ୍ୟନ୍ତ ତୁ ଶୋଇ ରହିଛୁ ବୋଲି କେଉଁମାନେ ଡାକ ଛାଡ଼ୁଛନ୍ତି? ଗୋପସୁତମାନେ। ଠିକ ଅଛି ପିଲାମାନେ, ତାହେଲେ ଆକାଶରେ କିଏ ଉଦୟ ହେଇଗଲେଣି ବୋଲି କହୁଛନ୍ତି ନା ଦିନକର ବା ସୂର୍ଯ୍ୟ ଉଦୟ ହେଇଗଲେଣି ବୋଲି ଗୋପସୁତମାନେ କହୁଛନ୍ତି। ତାପର ପଦକୁ ଯିବା ପିଲାମାନେ, ଯାହାକି ଆମର ଶେଷ ପଦ ରହିଛି। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର। ବନକୁ ଗମନ କର, ବନକୁ ଗମନ କର। ବନମାଳୀ ଚରଣେ କିଙ୍କର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ତେଣୁ ଉଠ ପ୍ରଭୁ ଚକ୍ରଧର, ଚକ୍ର ଧରନ୍ତି ଯେ ଚକ୍ରଧର। ଶ୍ରୀକୃଷ୍ଣଙ୍କର ଗୋଟିଏ ନାମ ହେଉଛି ପିଲାମାନେ ଚକ୍ରଧର, କାରଣ ଶ୍ରୀକୃଷ୍ଣ ଚକ୍ରକୁ ଧାରଣ କରିଛନ୍ତି ବା ଧରିଛନ୍ତି। ତେଣୁ ଯିବାକୁ ଛୁର ହେବ କୋଉଠିକି ନା ଗମନ, ବନକୁ ଗମନ କର। ଗାଈ ଗୋଠ ଧରି ବନକୁ ଗମନ କର, କାରଣ ଉଛୁର ହୋଇଯିବ। ନଚେତ୍ ଉଛୁର କହିଲେ ପିଲାମାନେ ବିଳମ୍ବ ହୋଇଯିବ। ନିଶି ପାହିଗଲାଣି, ଆକାଶରେ ଦିନକର ଉଦୟ ହୋଇଗଲେଣି, ତେଣୁ ଉଠିଯାଅ ହେ ପ୍ରଭୁ ଚକ୍ରଧର, ଉଠିଯାଅ ପ୍ରଭୁ ଚକ୍ରଧର ବୋଲି କିଏ କହିଛନ୍ତି ନା କବି ବନମାଳୀ ଦାସ କହିଛନ୍ତି। କେଉଁଠିକୁ ଯିବାକୁ ଉଛୁର ହେବ ବୋଲି ନା ବନକୁ ଯିବାକୁ ଉଛୁର ହେବ ବୋଲି ପ୍ରଭୁ ସରି, କବି ବନମାଳୀ ଦାସ ଚକ୍ରଧର ବୋଲି ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରି ଉଛୁର ହେବ ବୋଲି କହିଛନ୍ତି। ଏବଂ ଶେଷରେ ବନମାଳୀ ଦାସ ଶ୍ରୀକୃଷ୍ଣଙ୍କ ପାଦରେ ବା ଶ୍ରୀକୃଷ୍ଣଙ୍କ ଚରଣରେ, ଚରଣ କହିଲେ ପିଲାମାନେ ପାଦରେ, କିଙ୍କର ବୋଲି ନିଜକୁ କହିଛନ୍ତି। କିଙ୍କର କହିଲେ ପିଲାମାନେ ଦାସ ବା ସେବକ ବା ଚାକର। ପ୍ରଭୁଙ୍କ ପାଦ ତଳେ, ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ତଳେ କବି ବନମାଳୀ ଦାସ ନିଜକୁ କିଙ୍କର ବା ନିଜକୁ ଚାକର ବୋଲି କହିଛନ୍ତି। ହେ ପ୍ରଭୁ ଚକ୍ରଧର, ବନକୁ ଯିବାକୁ ଉଛୁର ହେବ, ଉଠି ଯାଅ ପ୍ରଭୁ। କାରଣ ଏ କିଙ୍କର, ଏ ସେବକ, ଏ ଦାସ ଆପଣଙ୍କର ଚରଣରେ ଏତିକି ପ୍ରାର୍ଥନା କରୁଛି। ପ୍ରଭୁ, ଏ ଦାସ କୁ କ୍ଷମା କର। ଏ ଦାସ ହେଉଛି ଆପଣଙ୍କ ପାଦ ତଳର ବା ଏ କିଙ୍କ ଆପଣଙ୍କ ପାଦ ତଳର ଚାକର ବା ଦାସ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗେ ତେବେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇଦେବେ, ଯାହାଫଳରେ ସମସ୍ତ ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ନିକଟରେ ପହଞ୍ଚି